ସାଜି ମଦ ବେପାରୀ ଗାଁରେ ମଦୁଆ କରେ ତିଆରି ଚାଉଳ ପଛେ ନ ଦିଅ ନାହିଁ ଓଡ଼ିଶାରୁ ମଦ ଦିଅ ହଟାଏ ଏପରି କିଛି ନୂଆ ବର୍ଷରେ ସଂକଳ୍ପ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ମିଳିତ ଓଡ଼ିଶା କାର୍ଯ୍ୟକର୍ତ୍ତାମାନେ ତେବେ ଆପଣମାନେ ଦେଖିପାରୁଥିବେ ନୂଆ ବର୍ଷର ସକାଳୁ ସେମାନେ ସେମାନେ କଣ ରହିଛି ସେମାନଙ୍କର ଲକ୍ଷ୍ୟ କଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କାର୍ଯ୍ୟକର୍ତ୍ତା ମାନେ ଆଜ୍ଞା କଣ କହିବେ ଆଜ୍ଞା ଏ ଯେଉଁ ଆପଣ ବିକ୍ଷୋଭ ଏବଂ ଧାରଣା ଆଜି କରୁଛନ୍ତି ତାର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ରହିଛି ଆଜି ଇଂରାଜୀ ନୂଆବର୍ଷ ନବବର୍ଷ ଏଇ ନବବର୍ଷର ଆରମ୍ଭରେ ଆମେ ମଦମୁକ୍ତି ଯୁବ ବାହିନୀ ଯେଉଁ ଓଡ଼ିଶାର ମଦ ହଟାଇବା ପାଇଁ ଯେଉଁ ଯୁବକମାନେ ଆଜି ପ୍ରତିଶ୍ରୁତିବଦ୍ଧ ଆଉ ସେମାନେ ସଂକଳ୍ପିତ ଯେ ଓଡ଼ିଶାରୁ କିପରି ମଦ ହଟିବ ସେ ମଦ ହଟାଇବାର ଯେଉଁ ସ୍ଲୋଗାନ ଯେ ଓଡ଼ିଶା ସରକାର ଆଜି ମଦର ବନ୍ୟା କରିସାରିଲାଣି ଓଡ଼ିଶା ସବୁ ପ୍ରାନ୍ତରେ ସେଥିରୁ ସବୁ ଜିଲ୍ଲାରୁ ସବୁ ସାଥୀମାନଙ୍କୁ ଏକାଠି କରି ଓଡ଼ିଶାରୁ କେମିତି ମଦ ହଟାଯିବ ସେ ଦିଗରେ ନିରନ୍ତର କାର୍ଯ୍ୟ କରୁଥିବା ମଦମୁକ୍ତି ଯୁବ ବାହିନୀ ଆଜି ନିଆଳି ବଜାର ଉପରେ ଲୋକମାନଙ୍କୁ ସେହି ବାର୍ତ୍ତା ଦେବାକୁ ଆସିଛି ଯେ ଆଗାମୀ ଦିନରେ ଆପଣମାନେ ଏଇ ମଦମୁକ୍ତି ଯୁବ ବାହିନୀ ସହିତ ଯୋଡ଼ି ହେଇ କେମିତି ଓଡ଼ିଶାରୁ ମଦ ହଟିବ ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ଆଉ ଓଡ଼ିଶାରୁ ମଦ ହଟେଇବ ନିଶ୍ଚିତ ଭାବରେ ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ଏହା ହେଉଛି ତାଙ୍କର ଲକ୍ଷ୍ୟ ଏବଂ ଏହା ହେଉଛି ଉଦ୍ଦେଶ୍ୟ ଆଉ କିଛି ଯୁବ ସାଥୀମାନେ ମଧ୍ୟ ଅଧିକ ପରିମାଣରେ ଚାଲିଛି ରାଜ୍ୟରେ କାରବାର ହେଉଛି ମଦ ତାକୁ ଆପଣ କେମିତି ଦେଖନ୍ତି ମଦକୁ ତ ସମସ୍ତେ ହୀନ ଦୃଷ୍ଟିରେ ଦେଖନ୍ତି ଯେହେତୁ ସେ ଗୋଟେ ନିଶା ତେଣୁକରି ନିଶା କବଳରୁ ସମସ୍ତେ ଚାହାନ୍ତି କେମିତି ମୁକ୍ତି ପାଇବା ପାଇଁ ତେଣୁକରି ଆମେ ଏଇ ଗଣମାଧ୍ୟମରେ ଜଣାଉଛୁ କି ସରକାରଙ୍କୁ ଯେମିତି ହେଉ ଆମ ରାଜ୍ୟରୁ ମଦଟା ହଟାଇବା ପାଇଁ ଆପଣମାନେ ସବୁ ଗାଁକୁ ଯାଉଛନ୍ତି ସବୁ ଗାଁର ଲୋକମାନଙ୍କୁ ସଚେତନ କରୁଛନ୍ତି ଲୋକମାନଙ୍କର ଗାଁରେ କେମିତି କ'ଣ ରହୁଛି ରେସ୍ପନ୍ସ ଲୋକମାନଙ୍କର ବହୁତ ମାନେ ରେସ୍ପନ୍ସ ରହୁଛି ମଦଟା ପ୍ରସାର ଦ୍ୱାରା ଲୋକମାନଙ୍କର ଘରେ ସବୁବେଳେ ଅଶାନ୍ତି କଳିକଜା ଲାଗି ରହୁଛି ଲୋକମାନେ କହୁଛନ୍ତି ଯେ ଚାଉଳ ଆମକୁ ମିଳୁଛି କିନ୍ତୁ ସେଇ ଚାଉଳ ବାବଦରେ ଯେଉଁ ସରକାର ମଦ ପ୍ରସାର କରୁଛି ଯେଉଁ ଘରକୁ ଟଙ୍କାଟର ଚାଉଳ ମିଳୁଛି ସେ 100 ଟଙ୍କା ସରକାର ତାଙ୍କଠୁ ନେଇଯାଉଛି ମାନେ ପ୍ରତି ମାଆମାନଙ୍କର ଦାବି ଏହା ଯେ ସରକାର କେମିତି ମଦଟାକୁ ବନ୍ଦ କରୁଛନ୍ତି ମଦଟା ବନ୍ଦ ହେଲେ ମାନେ ନାରୀ ସଶକ୍ତିକରଣ କିଛି ଦରକାର ନାହିଁ ନାରୀ ମନକୁ ମନ ସଶକ୍ତିକରଣ ହୋଇଯିବ ଆଉ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଲେ ସେପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ପ୍ରତି ଗାଁରେ ପ୍ରତି ଗଳି ଗଳିରେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଯେପର୍ଯ୍ୟନ୍ତ ସରକାର ଏମାନଙ୍କର ଦାବି ନ ଶୁଣୁଛନ୍ତି ସେ ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ବା ଆନ୍ଦୋଳନ ଜାରି ରହିବ ସବୁଠୁ ଗୋଟେ ବଡ଼ କଥା କହୁଛନ୍ତି ଗୋଟେ ମିଳୁଛି ତାକୁ କେମିତି ଦେଖୁଛନ୍ତି ଆଜ୍ଞା ମଦରୁ ରାଜସ୍ୱ ମିଳୁଛି ଏଇଟା ହେଉଛି ସବୁଠୁ ବଡ଼ ପ୍ରହେଳିକା ଯେଉଁ ପ୍ରହେଳିକା ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରସାରିତ ହୋଇଯାଇଛି ସମସ୍ତେ ଜାଣନ୍ତି ଯେ ମଦରୁ ରାଜସ୍ୱ ମିଳୁଛି ସତ କିନ୍ତୁ ଆକ୍ଚୁଆଲି ମଦରୁ କେତେ ରାଜସ୍ୱ ମିଳୁଛି କେତେ କ୍ଷତି ହେଉଛି ଓଡ଼ିଶା ସରକାରଙ୍କୁ ଓଡ଼ିଶା ଜନତାଙ୍କୁ ସେଇଟା ସମସ୍ତେ ବୁଝିବା ଦରକାର ଓ ସରକାରକୁ ଆକ୍ଚୁଆଲି ରାଜସ୍ୱ ମିଳୁନାହିଁ ରାଜସ୍ୱ ନାଁରେ ଗୋଟେ ବଡ଼ ପ୍ରହେଳିକା ବିଞ୍ଚା ହୋଇଛି ଆଉ ସେଇ ପ୍ରହେଳିକା ବିଞ୍ଚିବା ଦ୍ୱାରା ଓଡ଼ିଶା ସରକାର ମଦ ପ୍ରସାରଣ କରିବାକୁ ସୁବିଧା ହେଉଛି ତେଣୁ ଆମେ ଆଗ ଏଇ ମିଛଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ ଯେ ଏ ମିଛ କଥାଟା ସମସ୍ତଙ୍କ ମନରୁ ହଟିବା ଦରକାର ଯେ ଓଡ଼ିଶା ସରକାରକୁ ରାଜସ୍ୱ ମିଳୁଛି ଏଇଟା ରାଜସ୍ୱ ନୁହଁ ଏ ଓଡ଼ିଶାବାସୀଙ୍କର ରକ୍ତ ପ୍ରତ୍ୟେକ ଦିନ ରାସ୍ତାରେ ପ୍ରତ୍ୟେକ ଦିନ ଯୁବକମାନେ ମାନେ ଆକ୍ସିଡେଣ୍ଟର ଶିକାର ହୋଇକି ରାସ୍ତାରେ ରକ୍ତ ବୋହାଉଛନ୍ତି ଏ ରକ୍ତ କାହାର ଏ ରକ୍ତ ପଇସାରେ ସରକାର ଯେଉଁ ରାଜସ୍ୱ ବୋଲି ଭାବୁଛି ଯାହାକୁ ସେଇଟା ହେଉଛି ଓଡ଼ିଶାବାସୀଙ୍କର ଯୁବକମାନଙ୍କ ରକ୍ତ ଆଉ ଏ ରକ୍ତ ବେଶୀ ଦିନ ବୋହିବାକୁ ଦିଆଯିବନି ଯେପର୍ଯ୍ୟନ୍ତ ଏ ଓଡ଼ିଶାରୁ ମଦ ନ ହଟିଛି ମଦ ରାକ୍ଷସ ନ ହଟିଛି ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଆମର ଏ ମଦମୁକ୍ତି ଯୁବ ବାହିନୀ ତରଫରୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କୋଣ ଅନୁକୋଣରେ ଯୁବକମାନଙ୍କୁ ଏକାଠି କରୁଛୁ ଏବେ ଯୁବକମାନଙ୍କର ସ୍ୱର ରାଜଧାନୀରେ ପହଞ୍ଚିବ ଆଉ ରାଜଧାନୀରେ ବସିଥିବା ଏ ନେତା ମନ୍ତ୍ରୀ ସେମାନେ ମଦ ନ ହଟେଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ସରକାର ସାଜି ମଦ ବେପାରୀ ଗାଁରେ ମଦୁଆ କରେ ତିଆରି ଆମର ଏଇଟା ସ୍ଲୋଗାନ ନୁହେଁ ଏଇଟା ଦାବି ଯେ ସରକାର ନବୀନ ସରକାର ବର୍ତ୍ତମାନ ହୀନ ଚକ୍ରାନ୍ତ କରି ଯୁବଶକ୍ତିକୁ ପ୍ରଥଭ୍ରଷ୍ଟ କରିବା ପାଇଁ ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ମଦ ଦୋକାନ ଖୋଲିବାରେ ଲାଗିଛନ୍ତି କିନ୍ତୁ ଏହାଦ୍ୱାରା ମାନେ ମାଆ ଭଉଣୀମାନେ ତାଙ୍କର କିଭଳି ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି ଡେଲି ମଦ ଖାଇକି ଜଣେ ଘରକୁ ଆସିବା ଫଳରେ ଛୋଟ ପିଲା ମଧ୍ୟ ତାଦ୍ୱାରା ପ୍ରଭାବିତ ହେଉଛି ସିଏ ବି ପରପିଢ଼ିରେ ସିଏ ବି ଜଣେ ମଦୁଆ ହେଇକି ବାହାରିବ କିନ୍ତୁ ସରକାର କ'ଣ କରୁଛନ୍ତି ତାଙ୍କର ରାଜସ୍ୱ ବଢ଼ାଇବା ପାଇଁ କିନ୍ତୁ ରାଜସ୍ୱ ସେଇଟା ଗୋଟେ ପ୍ରହଳିକା ରାଜସ୍ୱ ନାଁରେ ହୀନ ଚକ୍ରାନ୍ତ କରି ଗୋଟେ ଶସ୍ତା ରାଜନୀତି ଚଲାଇଛନ୍ତି ଆମ ଓଡ଼ିଶାରେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଯେ କି ସରକାର ଯିଏ ଅଛନ୍ତି ରାଜ୍ୟ ସରକାର ସେମାନେ ମଦ ରାଜସ୍ୱ ନାଁରେ ଗୋଟେ ହୀନ ଚକ୍ରାନ୍ତ ମଧ୍ୟ ଚଲାଇଛନ୍ତି ଆଉ କିଛି ଯୁବ ସାଥୀମାନେ ଯୋଡ଼ିଛନ୍ତି ଆଉ ପ୍ରତିକ୍ରିୟା ନେବା ଆଜ୍ଞା ଜଣେ ଆପଣ ଯୁବକ ହିସାବରେ ଆପଣ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆଜି ଆମେ ନିଆଳିରେ ଏକ ମଦ ମୁକ୍ତି ପାଇଁ ମଦ ହିଁ ସବୁଠୁ ବିନାଶର କାରଣ ବିଗତ ଦିନରେ ପେପର ଖବରକାଗଜ ପ୍ରତିଦିନ ଦେଖିବେ ଆଜି ବି ଦେଖିବେ କାଲି ବି ଦେଖିବେ ନୂଆବର୍ଷରେ ମଦ ପିଇ କେଉଁଠି ଅଘଟଣ ହୋଇଥିବ କିଏ ମୃତ୍ୟୁବରଣ କରିଥିବ ଏଇଟା ଉଚିତ ନୁହଁ ମଦକୁ ତୁରନ୍ତ ବନ୍ଦ କରି ଏବଂ ସାଧାରଣ ଲୋକ ଯଦି ସଚେତନ ହେବେ ନିଶ୍ଚିତ ଭାବରେ ମଦରୁ ମୁକ୍ତି ହୋଇପାରିବ ଗୋଟେ ପରିବାର ବଞ୍ଚିପାରିବ ଗୋଟେ ଗାଁ ବଞ୍ଚିପାରିବ ସବୁଠୁ ଝଗଡ଼ା ଝାମେଲା ଦୁର୍ଘଟଣା ସବୁରି ମୂଳର କାରଣ ହେଉଛି ମଦ ତେଣୁକରି ଏହାକୁ ଆମେ ନିଶ୍ଚିତ ଭାବରେ ଆଭଏଡ଼ କରିବା ନିହାତି ଆବଶ୍ୟକ
ପଦ ବିଶେଷ ପ୍ରତିକ୍ରିୟା ଶୁଣୁଥିଲେ ଇଏ ଥିଲା କଟକ ଜିଲ୍ଲା ନିଆଳି ଅଞ୍ଚଳର ଚିତ୍ର ଆପଣମାନେ ଦେଖୁଥିଲେ ନୂଆ ବର୍ଷର ନୂଆ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ।